ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଗୁରୁ ଜିକେରେ। ଆଜି ଆମେ ଆଲୋଚନା କରିବା କିଛି କୌତୂହଳ ପ୍ରଶ୍ନ ଏବଂ ତାର ଉତ୍ତର ସମ୍ପର୍କରେ। ଏତେ ପର୍ଯ୍ୟନ୍ତ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣା ନଦୀରୁ। ଭାରତର ସବୁଠାରୁ ବୟସ୍କ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମୋରାରଜୀ ଦେଶାଇ, ଯିଏକି 81 ବର୍ଷ ବୟସରେ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସରୋଜିନୀ ନାଇଡୁ। ସୋୟାବିନ୍ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଭାରତରେ ସର୍ବପ୍ରଥମେ କେଉଁ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। କେଉଁଠି ପୃଥିବୀର ଦୀର୍ଘତମ ରାସ୍ତା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପାନ୍ ଆମେରିକାନ ରାଜପଥ। ଗାର୍ଡେନ୍ ଅଫ୍ ଇଂଲଣ୍ଡ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡର କେଣ୍ଟ ସହର। ବାରୋମିଟର କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇଭାନ ଜେଲିଣ୍ଡା ନାମକ ଜଣେ ବୈଜ୍ଞାନିକ। ଭାରତର ହୀରା ଖଣି କେଉଁ ରାଜ୍ୟରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ସ୍ତ୍ରୀ ସବୁବେଳେ ତା ସ୍ୱାମୀର ବାମ ପାର୍ଶ୍ୱରେ ଶୋଇଥାଏ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ସ୍ତ୍ରୀକୁ ସ୍ୱାମୀର ବାମାଙ୍ଗୀ ବୋଲି କୁହାଯାଏ, ସେଇଥିପାଇଁ ସ୍ତ୍ରୀ ସବୁବେଳେ ତା ସ୍ୱାମୀର ବାମ ପାର୍ଶ୍ୱରେ ଶୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସେକ୍ସନଟି ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଏମିତି ଦୈନନ୍ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।